ଦେଖନ୍ତୁ ଭାଇମାନେ କେତେ ଲୋକ ଦେଖନ୍ତୁ ପାରଗତି ଗେଟରେ ଲୋକ ପୁରା ପ୍ରବଳ ଭେସାଲରେ ଯିବାକୁ ଲୋକ ପୁରା ପ୍ରବଳ ଏତେ ଭିଡ଼ ହେଉଛନ୍ତି ପଣା ଟାଇମ୍ରେ ଲୋକ ପୁରା ପ୍ରବଳ 10,000-15,000 ଲୋକ ହେବେ। ଦେଖନ୍ତୁ ଭାଇମାନେ ଚିଲିକାର ଦୃଶ୍ୟ ଦେଖନ୍ତୁ କେତେ ଲୋକ ଚିଲିକା ବାରିବାକୁ ଠିଆ ହେଇଛନ୍ତି ବୋଟ୍କୁ ଅପେକ୍ଷା କରି ବିଶାଳକୁ। ଦେଖନ୍ତୁ କେତେ ଲୋକ ଡଙ୍ଗାରେ ବି ବାହାରି ଆସୁଛନ୍ତି। ଦେଖନ୍ତୁ ଦେଖନ୍ତୁ ଏମାନେ କି ସୁନ୍ଦର ସୁନ୍ଦର ଚଢ଼େଇ ଚିଲିକାରେ ଉଡ଼ୁଛନ୍ତି। ଦେଖନ୍ତୁ କି ସୁନ୍ଦର ସୁନ୍ଦର ଚଢ଼େଇ ପାଖରେ ଉଡ଼ୁଛନ୍ତି। ଦେଖନ୍ତୁ ଭାଇମାନେ।